ପୁଷ୍କରା ଗୋଟେ ଫିଲ୍ମ ଆସୁଛି, ଆପଣମାନେ ଜାଣିଛନ୍ତି, ବହୁତ ଭଲ ହେଇଛି, ଲୋକମାନେ ଦେଖୁଛନ୍ତି। ମହାରାଜା ହଲ୍ରେ ଲାଗିଥିଲା, କିନ୍ତୁ ହଠାତ୍ ମୁଁ ଯେତେବେଳେ ଦେଖିଲି ଯେ ପୂଜା ସମୟର ରିଲିଜ୍ରେ ପୁଷ୍କରାକୁ ହଟେଇ ଦିଆଯାଇଛି, ଯଦିଓ ତା ପୂର୍ବରୁ ସେ ଫିଲ୍ମ ଲୋକ ଦେଖୁଥିଲେ। ହେଇଛି କ'ଣ ନା, ଲିଓ ବୋଲି ଯେଉଁ ଗୋଟେ ଫିଲ୍ମ ଅଛି, ତାମିଲ ଫିଲ୍ମ ଯେଉଁଟାକି ଡବ୍ ହେଇକି ହିନ୍ଦୀରେ ଅଛି, ସେଇ ଫିଲ୍ମଟା ତିନି ତିନିଟା ଶୋ ଅଛି, ଆଉ ଆମର ନୂଆ ଦୁଇଟା ଫିଲ୍ମ ସେଠି ରିଲିଜ୍ ହେଇଛି। ଆମର ଦୁଇଟା ନୂଆ ଫିଲ୍ମ ତ ଠିକ୍ ଅଛି, କିନ୍ତୁ ତିନିଟା ଶୋ ଲିଓକୁ ମିଳିଛି। ନମସ୍କାର, ଦୁର୍ଗାପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ପୂଜା ଆସିଗଲା ଆଉ ପୂଜା ମାର୍କେଟକୁ ତିନି ତିନିଟା ନୂଆ ଫିଲ୍ମ ରିଲିଜ୍ ହେଇଛି ଆଜି, ତା ସାଙ୍ଗରେ ଆଉ ଦୁଇଟା ଫିଲ୍ମ ଯେଉଁଟାକି ମାଇଣ୍ଡ ଗେମ୍ ଆଉ ପୁଷ୍କରା ଅଲରେଡି ଓଡ଼ିଶାରେ ଚାଲିଛି କିଛି କିଛି ହଲ୍ରେ। ମାନେ ବର୍ତ୍ତମାନ ପାଞ୍ଚଟା ଫିଲ୍ମ ଆମ ଓଡ଼ିଶାବାସୀଙ୍କ ପାଇଁ ଦେଖିବା ପାଇଁ ଏଇ ଛୁଟିରେ ଅଛି। ମୁଁ ଆକ୍ଚୁଆଲି ଏ ଭିଡ଼ିଓ କରିବାର ଆଉ ଗୋଟେ ତାତ୍ପର୍ଯ୍ୟ ଅଛି, ଯେଉଁଟାକି ବୋଧ ହୁଏ ବହୁତ ପୂର୍ବରୁ ମୋ ଜାଗାରେ ଆଉ କିଏ ଏ ଭଏସ୍ଟା ଯଦି ଉଠେଇଥାନ୍ତେ, ମେ ବି ଆଉ ଦୁଇ ଚାରି ବର୍ଷ ପୂର୍ବରୁ କି ଦଶ ବର୍ଷ ପୂର୍ବରୁ ତାର କିଛି ଗୋଟେ ସମାଧାନ ହେଇଥାନ୍ତା, ଯେହେତୁ କେହି ଉଠେଇ ନାହାନ୍ତି। ସେଇଥିପାଇଁ ମୁଁ ଆଜି ବାଧ୍ୟ ହେଇକି ଏ କଥାଟା କହିବାକୁ ଚାହୁଁଛି। କଥା ହେଲା, ପୁଷ୍କରା ଗୋଟେ ଫିଲ୍ମ ଆସୁଛି, ଆପଣମାନେ ଜାଣିଛନ୍ତି, ବହୁତ ଭଲ ହେଇଛି, ଲୋକମାନେ ଦେଖୁଛନ୍ତି। ମହାରାଜା ହଲ୍ରେ ଲାଗିଥିଲା, କିନ୍ତୁ ହଠାତ୍ ମୁଁ ଯେତେବେଳେ ଦେଖିଲି ଯେ ପୂଜା ସମୟର ରିଲିଜ୍ରେ ପୁଷ୍କରାକୁ ହଟେଇ ଦିଆଯାଇଛି, ଯଦିଓ ତା ପୂର୍ବରୁ ସେ ଫିଲ୍ମ ଲୋକ ଦେଖୁଥିଲେ। ହେଇଛି କ'ଣ ନା, ଲିଓ ବୋଲି ଯେଉଁ ଗୋଟେ ଫିଲ୍ମ ଅଛି, ତାମିଲ ଫିଲ୍ମ ଯେଉଁଟାକି ଡବ୍ ହେଇକି ହିନ୍ଦୀରେ ଅଛି, ସେଇ ଫିଲ୍ମଟା ତିନି ତିନିଟା ଶୋ ଅଛି, ଆଉ ଆମର ନୂଆ ଦୁଇଟା ଫିଲ୍ମ ସେଠି ରିଲିଜ୍ ହେଇଛି। ଆମର ଦୁଇଟା ନୂଆ ଫିଲ୍ମ ତ ଠିକ୍ ଅଛି, କିନ୍ତୁ ତିନିଟା ଶୋ ଲିଓକୁ ମିଳିଛି ଆଉ ପୁଷ୍କରାକୁ ଆଉଟ୍ କରାହେଇଛି ଆମ ଓଡ଼ିଶାରେ, କାହିଁକି? ଠିକ୍ ଅଛି, ସିନେମା ଗୋଟେ ବ୍ୟବସାୟ, କିନ୍ତୁ ସିନେମା ଗୋଟେ ରାଜ୍ୟର ସାଂସ୍କୃତିକ ଧରୋହରକୁ ଆଗକୁ ନେବାର ଗୋଟେ ବହୁତ ବଡ଼ ସାଧନ। କେବଳ ବ୍ୟବସାୟ ନୁହଁ ସିନେମା, ସିନେମା ଗୋଟେ କଳା। ମୁଁ ଜାଣିଛି ଯଦି ବ୍ୟବସାୟ ନ ହେବ ତାହେଲେ ହଲ୍ରୁ ବାହାର କରିଦିଆଯିବ, ଯଦି ବ୍ୟବସାୟ ନ ହେବ। ପୂଜା ଗୋଟେ ଏମିତି ସମୟ ଯେଉଁ ସମୟରେ ବହୁତ ଅଡିଏନ୍ସ ଆସନ୍ତି ଦେଖିବା ପାଇଁ, ଯଦି ପୂଜା ପୂର୍ବରୁ ପୁଷ୍କରାକୁ 60-70% ମହାରାଜାରେ ଦେଖୁଥିଲେ, ତାମାନେ ଏବେ ତ ହାଉସଫୁଲ ହେଇଥାନ୍ତା। ମୁଁ ଜାଣୁଛି ଲିଓ ବି ହାଉସଫୁଲ ହେଉଛି, କିନ୍ତୁ ପୁଷ୍କରା ହାଉସଫୁଲ ହେଇଥିଲେ ଲାଭ କାହାକୁ ହେଇଥାନ୍ତା? ଆମ ଓଡ଼ିଆ ସିନେ ଶିଳ୍ପକୁ ଲାଭ ହେଇଥାନ୍ତା, ଆମର ପ୍ରଯୋଜକଙ୍କୁ ଲାଭ ହେଇଥାନ୍ତା। କିନ୍ତୁ ତାମିଲ ଫିଲ୍ମ ଯଦି ଲାଭ ହେବ ଏଇ ଛୁଟିରେ, କାହାକୁ ଲାଭ ହେବ? ସେମାନଙ୍କୁ ଲାଭ ହେବ, କାହିଁକି? ଏଇ ଯେଉଁ ପୂଜା, ଯେଉଁ ମେନ୍ ଫ୍ରାଇଡେ, ସାଟରଡେ, ସନ୍ଡେ, ମନ୍ଡେ, ଟ୍ୟୁଜଡେ, ଏଇ ଚାରି ପାଞ୍ଚ ଦିନ କୋଉ ବି ଫିଲ୍ମ ହେଲେ ଭିଡ଼ ହୁଏ, ଆପଣମାନେ ଜାଣିଛନ୍ତି, ସେହି ସମୟରେ ଆମର ଓଡ଼ିଆ ସିନେମା ପୁଷ୍କରା ଯଦି ଲାଗିଥିଲା, ଲାଗିଥାନ୍ତା ନା? ଏ ଆବାସ କାହିଁକି କେହି ଉଠେଇ ନାହାନ୍ତି ଆଗରୁ, ମୁଁ ଜାଣିପାରୁନି। ସବୁ ରାଜ୍ୟରେ ଅଛି ଆଜ୍ଞା ଏଇ କଥା, ସବୁ ରାଜ୍ୟରେ ଏମିତି ହୁଏ। ଯଦି ତାଙ୍କର ସିନେମା ସେଠି ଲାଗିଛି ଆଉ ଯଦି ଠିକ୍ ଚାଲିଛି, ତାହେଲେ କେବେ ବି ହିନ୍ଦୀ ସିନେମା ବି ସେଠି ଲାଗିପାରିବନି। ସିନେମା ଚାଲିନଥାନ୍ତା ମୁଁ କହିନଥାନ୍ତି, ଯେହେତୁ ପୁଷ୍କରା ଚାଲିଛି କାହିଁକି ବାହାରିଲା ମହାରାଜା ହଲ୍ରୁ? ଆର ଉତ୍ତର କିଏ ଦେବ, ଆର ଉତ୍ତର କିଏ ଦେବ? ଆକ୍ଚୁଆଲି ମୁଁ ଜାଣିନି କିଏ ଦେବ। ମୁଁ ହାତ ଯୋଡ଼ିକି ଆମର ଯେଉଁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି ଓଡ଼ିଶାର, ତାଙ୍କୁ ରିକ୍ୱେଷ୍ଟ କରୁଛି, ଆ ଉପରେ ଦୃଷ୍ଟି ଦେବା ବହୁତ ଦରକାର, ଯେ ଆମର ସିନେମା ଚାଲିଥିଲା ସମୟରେ କେମିତି ବାହାର କରିଦେବେ ସିନେମା। କାହିଁକି ଲିଓକୁ ତିନିଟା ଶୋ ଦିଆଗଲା? ଦୁଇଟା ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ପଇସା ଏଇଥିରୁ ବି ସେମାନେ କମେଇବେ, ସେଥିରୁ ବି କମେଇବେ ସେମାନେ। ଯଦି ଆମ ଓଡ଼ିଆ ସିନେମାରୁ କମେଇଥାନ୍ତେ ତାହେଲେ ଆମ ଓଡ଼ିଆ ଶିଳ୍ପକୁ ସେଟା ଫାଇଦା ହେଇଥାନ୍ତା, ଏତିକି କଥା ସେମାନେ ଜାଣିନାହାନ୍ତି। କେବଳ ବ୍ୟବସାୟ ନୁହଁ, ଗୋଟେ ରାଜ୍ୟକୁ ସାରା ଭାରତରେ, ସାରା ପୃଥିବୀରେ ରିପ୍ରେଜେଣ୍ଟ କରିବା ପାଇଁ ସିନେମା ବହୁତ ବଡ଼ ମାଧ୍ୟମ। ଏଇ କଥାଟାକୁ ସିନେମା ମାଲିକ, ହଲ୍ ମାଲିକ ଆଉ ଡିଷ୍ଟ୍ରିବ୍ୟୁସନ ହାଉସ୍ ବୁଝିବା ଦରକାର। ସିନେମା ଚାଲିନି ଉଠେଇ ଦିଅ ନା, ଚାଲିଥିଲା ସମୟରେ କେମିତି ଉଠେଇ ଦେବ? ପ୍ଲିଜ୍ ଏ ଭିଡ଼ିଓକୁ ଏତେ ସେୟାର କରନ୍ତୁ କି ଆଟଲିଷ୍ଟ ସରକାର ଜାଣନ୍ତୁ ଯେ ଓଡ଼ିଆ ସିନେମା ପାଇଁ ଆମେ ବହୁତ ବ୍ୟସ୍ତ ଅଛୁ। ଆମେ ଚାହୁଁଛୁ ଆମ ସିନେମା ସାରା ଭାରତରେ ଲୋକ ଦେଖନ୍ତୁ ବୋଲି, ସାରା ଭାରତର ସିନେମା ତ ଆମେ ଦେଖୁଛୁ ଏଠି,
ଆମର ସିନେମା କେବେ ଦେଖିବା ସାରା ଭାରତରେ? ଆଉ ସେମାନଙ୍କର ସିନେମା ଆସିଲେ ଆମର ସିନେମା ହଲ୍ ଉଠେଇଦେବେ? ମୁଁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଯେଉଁ ଅଛି ଆମର, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଏ ଦିଗରେ କିଛି ଷ୍ଟେପ୍ ନେବା ଦରକାର। ଏ ଭିଡ଼ିଓକୁ ସେୟାର କରନ୍ତୁ ଯେମିତିକି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବ। ନମସ୍କାର।